ନୟାଗଡ଼ ଭକୁର ରକମା ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ରାଜ୍ୟ ସରକାରଙ୍କ ସଫଳତା ନେଇ ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥିବା ଏହି ଜନସମ୍ପର୍କ ପଦଯାତ୍ରା ଗତକାଲି ଭକୁର ବ୍ଲକର ରକମା ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ଭକୁର ବ୍ଲକ ବିଜେଡି ସଭାପତି ଗାଧର ପରିଡ଼ାଙ୍କ ନେତୃତ୍ୱରେ ରକମା ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ହୋଇଥିଲା। ଏଥିରେ ସାମିଲ ହୋଇଥିଲେ ରକମା ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ। ତେବେ ବିଜେଡିର ଏହି ଜନସମ୍ପର୍କ ପଦଯାତ୍ରାରେ ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକ ଯୋଗ ଦେଇନଥିଲେ। ତୈଳ ଦର ବାରବାର ବଢ଼ିବା ଦ୍ୱାରା ଲୋକଙ୍କର ସବୁ ଦରଦାମ ବଢ଼ି ହେଉଛି, ତେଣୁ ଏସବୁ ଯଦି ସମସ୍ୟା ଅଛି କେନ୍ଦ୍ର ସରକାରଙ୍କ ଅବହେଳା ଆଙ୍କୁ ଲୋକମାନଙ୍କ ପାଖକୁ ନେବା, ରାଜ୍ୟ ସରକାର ଯେଉଁ ସ୍କିମ୍ ସବୁ ରହିଲା ଲୋକମାନଙ୍କ ପାଖରେ ନେଇ ଆମେ କେମିତି 2019ରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଆଉ ଥରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା, ତେଣୁ ମୁଖ୍ୟତଃ ଏଇ ଜନ ଜାଗରଣ ଯେଉଁ ପଦଯାତ୍ରାର ମୁଖ୍ୟ